ଓଡ଼ିଶାର ପାରମ୍ପରିକ ଚିତ୍ରକଳା ବିଶ୍ୱ ପ୍ରସିଦ୍ଧ। ସମୟର ତାଳେ ତାଳେ ନିଜ କଳାକୁ ଆଧୁନିକ ଢଙ୍ଗରେ ଉପସ୍ଥାପନ କରିବାକୁ ଆଗେଇ ଆସିଛନ୍ତି ଓଡ଼ିଆ ଚିତ୍ରଶିଳ୍ପୀ। ସମାଜରେ ଘଟୁଥିବା ଘଟଣା ଓ ଆଧୁନିକ ଚିନ୍ତାଧାରାକୁ ନିଜ ତୂଳି ଓ ରଙ୍ଗ ମାଧ୍ୟମରେ ସଜାଇଛନ୍ତି ଚିତ୍ରଶିଳ୍ପୀ। କିଏ ସମାଜରେ ମହିଳାଙ୍କ ଅସ୍ତିତ୍ୱକୁ ଦେଖାଇଥିବା ବେଳେ ଆଉ କିଏ ଜଙ୍ଗଲରେ ଭବିଷ୍ୟତକୁ ନିଜ ତୂଳି ମାଧ୍ୟମରେ ସଜାଇଛନ୍ତି। ଏଇ ଯେଉଁ କଳାକାରମାନେ କାମ କରୁଛନ୍ତି ସେମାନେ ତାଙ୍କ କଳା ଦ୍ୱାରା ନିଜ ସହିତ ସଂଯୁକ୍ତ ରହୁଛନ୍ତି, ଯେଉଁଟାକି ଖୁବ ବଡ଼ କଥା। କଳା ନହେଲେ ମଣିଷର ପ୍ରାଣ ଗଲା, ମଣିଷ ଜୀବନ ସହିତ କଳାର କି ସମ୍ପର୍କ ତା ଆପଣ ଗାଁକୁ ଗଲେ ଜାଣିପାରିବେ, ସହରେ ଆପଣ ଜାଣିପାରିବେନି। ନାରୀର ମନସ୍ତତ୍ଵ ଉପରେ ମୁଁ କିଛି ବହୁତ ଚିନ୍ତା କରିକି ପ୍ରାୟ 40-50 ଛବି ମୁଁ କରିଛି। ତ ଏଇଟା ପ୍ରଥମ ଥର ପାଇଁ ଆକ୍ଚୁଆଲି ଏଇ ଯେଉଁ ପେଣ୍ଟିଂଟା ମୁଁ କରିଛି ବିଶ୍ୱରୂପମ ରିଟର୍ଣ୍ଣ, ମାନେ ପେଣ୍ଟିଂ ମାଧ୍ୟମରେ ମୁଁ ଦେଖାଉଛି ଆମର ଯେଉଁ ଛଉ ଡ୍ୟାନ୍ସ, ଗୋଟେ ଡ୍ୟାନ୍ସର କଲଚର ଆଜିର କଣ୍ଟେମ୍ପୋରାରୀ ଟାଇମ୍ରେ ଏତେ ଆମର ଛଉ ହେଲା, ଗୋଟିପୁଆ ହେଲା, କି ଯେତେ ଆମର ମାର୍ଜିନାଲ ଡ୍ୟାନ୍ସ ଫର୍ମ ସବୁ ଆମର ୟଙ୍ଗ ଜେନେରେସନ୍ ବୁଝିପାରୁନାହାନ୍ତି। ତ ମୋର ରିସେଣ୍ଟ ପେଣ୍ଟିଂ ମାଧ୍ୟମରେ ମୁଁ ଆମର ପୁରୁଣା ଟ୍ରେଡିସନ୍କୁ ଆଉ ଥରେ ରିବେକ୍ କରିବା ପାଇଁ ଚାହେଁ। ସମୟର ପରିବର୍ତ୍ତନକୁ ନେଇ ଚିତ୍ରଶିଳ୍ପୀମାନେ ନିଜର ଭାବନା ବ୍ୟକ୍ତ କରିଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରେ ଥିବା ଓଡ଼ିଆ ଚିତ୍ରଶିଳ୍ପୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 100ରୁ ଅଧିକ ଚିତ୍ରଶିଳ୍ପୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଭୁବନେଶ୍ୱରକୁ ଯେ ସ୍ମାର୍ଟ ସିଟି ଭାବରେ ଦେଖିବାକୁ ହେଲେ ଆମକୁ ଭୁବନେଶ୍ୱର ସେଇଭଳି ଗଢ଼ି ତୋଳିବାକୁ ପଡ଼ିବ, ଏବଂ ତା ପାଇଁ କଣ୍ଟେମ୍ପୋରାରୀ ଏବଂ ମଡର୍ଣ୍ଣ ଆର୍ଟର ବହୁତ ଅନେକ ଅବଦାନ ରହିଛି। ଆମେ ସହର ବିଭିନ୍ନ ଜାଗାରେ ସ୍କଲ୍ପଚର ଇନଷ୍ଟଲେସନ ମାସିଭ ଆର୍ଟସ ଆମେ ରଖିପାରିବା, ଯାହାକୁ ଲୋକ ଦେଖିବେ, ଦର୍ଶକ ଦେଖିବେ, ଟୁରିଷ୍ଟ ଦେଖିବେ, ଦେଖିଲେ ଖୁସି ହେବେ ଏବଂ ଆଉଥରେ ଆସିବାକୁ ମନ କରିବେ। ଭୁବନେଶ୍ୱର ଲଳିତ କଳା ଏକାଡେମୀରେ ଆୟୋଜନ ହୋଇଥିବା ଏହି ଚିତ୍ରକଳା ପ୍ରଦର୍ଶନୀ ଆସନ୍ତା 30 ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ରଶ୍ମିତା ଦାସ, ଇଟିଭି ନ୍ୟୁଜ୍।